ହାଏ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ କେମିତି ମୁଣ୍ଡରେ କଳେଇ ବୁହା ଚାଲିଛି। ଆମେ ହେଲୁ ଚଷା ଘରର ଚାଷୀ ପୁଅ। ଆମର ପ୍ରଥମ ମୁଖ୍ୟ ଆଉ ଜୀବିକା ଆମର ହେଉଛି, ପ୍ରଥମ ଜୀବିକା ହେଉଛି ଆମର ଚାଷ। ମୋ ଜେଜେବାପା ବି ଚାଷ କରୁଥିଲେ, ବାପାମାନେ ବି ଚାଷ କରୁଛନ୍ତି। ଆମେମାନେ ବି ଟିକେ ଟିକେ ତାଙ୍କୁ ଫଲୋ କରୁଛୁ, ଶିଖୁଛୁ କେମିତି କ'ଣ କରୁଛନ୍ତି ଚାଷବାସ। ଆଉ ଆଉ ମୁଣ୍ଡରେ କଳେଇ ବୁହାଉଛୁ। ପ୍ରତ୍ୟେକ ବର୍ଷ ବେଶୀ ଧାନ ହୁଏ, ଟ୍ରାକ୍ଟରରେ ଆମେ କଳେଇ ବୁହା ହୁଏ। ଏ ବର୍ଷ ସେତେ ନାହିଁ, ଆମେ ମୁଣ୍ଡରେ ବୁହାଇ ଦେଇଛୁ ବାପା ପୁଅ। ଅଯଥା ପଇସା ଲସ୍ କରି ଗାଡ଼ିକି ଦେବୁ? ଘରେ ଅଛୁ, ଅଳ୍ପ ଅଳ୍ପ ଯେତିକି ପାରୁଛୁ। ଯେତେ ବି ବାହାରେ ପଇସା ଇନକମ୍ କଲେ କ'ଣ ହେଲା, ଯେତେ ଅଧିକା ହଉ କମ୍ ହଉ, କିନ୍ତୁ ଚଷା ଘରର ପୁଅ ଚାଷ ଉପରେ, ମୁଖ୍ୟତଃ ଚାଷ ଉପରେ ଡିପେଣ୍ଡ କରିଥାଏ। ଚାଷ ହେଉଛି ତା'ର ପ୍ରଥମ କାମ। ଚାଷ କରୁଛୁ, ଚାଷବାସ କରି ଯେତିକି ପାରୁଛୁ ସେତିକି କରୁଛୁ। ଆଉ ଏମିତି କଳେଇ ଯାଉଛି। ବାପା ଆସୁଛନ୍ତି ସିଆଡ଼ୁ, ସାଇକେଲରେ ନେଇକି ଯିବେ କଳେଇ। ମୁଁ ରୋଡ଼ ଉପରକୁ ଉଠେଇ ଦେଉଛି। ଆଉ ଟିକେ ପରିଶ୍ରମ ଲାଗୁଛି, କ'ଣ କରିବା, ନିଜର ତ କାମ। ଆଉ ନିଜ କାମକୁ ଏତେ ଆଉ କ'ଣ କହିବି? ଏଇ କଳେଇ ବୁହା ଚାଲିଛି। ରୋଡ଼ ହେଇଗଲା, ରଖିଦେବା ଏଇଠି। ତମ୍ବୁ ପାଲ ପକେଇକି ରଖିଛୁ। ଆଉ ତମ୍ବୁ ପାଲ ପକେଇଛୁ, ତମ୍ବୁ ପାଲରେ ପକେଇଦେବି। ବାପା ଆସୁଛନ୍ତି, ତାଙ୍କର ସେ ନେଇକି ଯାଉଛନ୍ତି। ହେଇଛି, ଦେଖିନାହାନ୍ତି। କଳେଇ ଆଣିକି ଏଇଠି ରଖୁଛି ମୁଁ, ଏଇ ଜାଗାରେ କଳେଇ ଆଣିକି ରଖୁଛି। ବାପା ଆସୁଛନ୍ତି, ସାଇକେଲ ନେଇକି ଯାଉଛନ୍ତି କଳେଇ। ଆଉ ଏଇ ରଖିଦେଲି କଳେଇ, ଏଇଠି କଳେଇ ରହୁଛି। ବାପା ଆସୁଥିବେ, ସାଇକେଲ କଳେଇ ନେଇକି ଯିବେ। ହଁ, ହାଏ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରି ଆମମାନଙ୍କୁ ଜଣେଇବେ। ରଖୁଛୁ, ବାଏ।